वैवाहिक जीवन को भल भाବରେ चलाइबा पई रोमांस निहाती आवश्यक अटे। एहा एक एपरि शारीरिक जरूरी जहार आवश्यक समस्तंकु पड़िथाए। विवाह परे किछि जोड़ी बेले बेले रोमांस करिबाकु पसंद करिथांती, आउ किछि जोड़ींकु सबु बेले शारीरिक संपर्क एवं रोमांस करिबा पसंद थाए। आपण जानिले चकित हेबे कि सबु बेले शारीरिक संपर्क रखिले आम शरीर रे एहार अलगा फायदा होइथाए। एहा ओजन कमाई थाए, आमको थकापन लागे नाही, रक्त संचालन ठीक भाबरे होइथाए, माइग्रेन रु मध्य आराम मिलिथाए। तेबे विवाह परे पति ओ पत्नीଙ୍କ ମଧ୍ୟରେ एक मधुर संपर्क स्थापन होइथाए। एहा स्वाभाविक अटे, किंतु शास्त्र अनुसारे सप्ताहर एभଳି କିଛି ଦିନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି ଯେଉଁ ଦିନ ଉଭୟ ପତି ଓ ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ ହେବା ଦ୍ୱାରା ସେମାନଙ୍କ ସନ୍ତାନ ଫଳୀଭୂତ ହୋଇଥାଏ ଏବଂ ଏହି ଦିନ ଯେଉଁମାନେ ସମ୍ବନ୍ଧ ସ୍ଥାପନ କରନ୍ତି ସେମାନଙ୍କ ସନ୍ତାନ ସମସ୍ତ କ୍ଷେତ୍ରରେ ଅବଶ୍ୟ ସଫଳତା ହାସଲ କରିଥାନ୍ତି। ତେବେ ଆଜିକାଲି ଅନେକ ପୁଅମାନେ ପ୍ରେମ କରନ୍ତି କିନ୍ତୁ ପ୍ରେମକୁ ବୁଝନ୍ତି ନାହିଁ ଏବଂ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ହିଁ ସେମାନେ ପ୍ରେମ କରିଥାନ୍ତି। ତେବେ ସମ୍ବନ୍ଧ ବନାଇବାର ଏକ ସମୟ ସୀମା ମଧ୍ୟ ରହିଥାଏ। ଗୋଟିଏ ସୀମା ଭିତରେ ରହି ଶାରୀରିକ ସମ୍ପର୍କ ରଖିବା ଆବଶ୍ୟକ। ସୀମା ଭିତରେ ରହି ଏହା କରିବା ଦ୍ୱାରା ଆମ ଶରୀରରେ କୌଣସି ଅସୁବିଧା ହୁଏ ନାହିଁ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ତେବେ ୟୁରୋପୀୟ ୟୁରୋଲୋଜିରେ ଏକ ରିସର୍ଚ୍ଚ 1000 ଜଣ ବ୍ୟକ୍ତିକୁ ନେଇ କରାଯାଇଥିଲା ଏବଂ ସେମାନେ ଦେଖିବାକୁ ପାଇଲେ କି ଏକ ମାସ ଭିତରେ 21 ଥର ଶାରୀରିକ ସମ୍ବନ୍ଧ ରଖିପାରିବେ। ଏହା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏହା ଛଡା ଦୁଶ୍ଚିନ୍ତା ହୃଦଘାତ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ଛଡା 21 ଥର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା 20% କ୍ୟାନ୍ସର ମଧ୍ୟ କମିଥାଏ।